ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁ। ଏହି ଗାଁରେ 60 ବର୍ଷରୁ ଉର୍ଦ୍ଧ 20 ଜଣ ବୃଦ୍ଧ ଲୋକ ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ 60 ବର୍ଷରୁ ଉର୍ଦ୍ଧ ବୃଦ୍ଧ ଲୋକମାନଙ୍କୁ ମାସକୁ 300 ଟଙ୍କା ଲେଖା ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, କିନ୍ତୁ ଏହି ଗାଁରେ ତାହା ବିଫଳ ହୋଇଛି। ଆପଣଙ୍କୁ କେତେ ବର୍ଷ ବୟସ ହେଲାଣି? ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଆପଣଙ୍କୁ ମିଳୁଛି କି ନାହିଁ? ଆପଣ ଆପ୍ଲାଏ କରିଛନ୍ତି? କ'ଣ କହୁଛନ୍ତି, କାହାକୁ କାହାକୁ ଭେଟିଛନ୍ତି ଆପଣ କରିବା ପାଇଁ? ତମର ଭତ୍ତା ମିଳୁଛି? କେତେ ଥର ଫର୍ମ ପକେଇଛ? ଫର୍ମ ପକେଇ 5-6 ଥର ଖଣ୍ଡେ ପକେଇଲି, 8 ଥର ପକେଇଲି। ସେଇଭଳି ଆପଣଙ୍କ ଗାଁରେ ଆଉ କେତେ ଲୋକଙ୍କର ମାନେ ହେଇନି, ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ ହେଲାଣି? କେତେ ଥର ଫର୍ମ ପକେଇଲଣି? 5 ଥର ପକେଇଲାଇ ହଉନି, ଆଉ ନେଇକି ଯେମିତି କିଣିକି ପକଉଛନ୍ତି ହଉନି। କାଲ ଲୋକ କିଏ ଶୁଣୁଛି ତା କଥା, କିଏ ଟିକେ କରେଇ ଦେଉନାହାନ୍ତି ନା କରୁନାହାନ୍ତି। ଆଉ ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଥିବା SCO ରଞ୍ଜିତ କୁମାର ଚୌଧୁରୀ, ତାଙ୍କ ନମ୍ବର ହେଉଛି 7504059334। ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କରତୁଠା ଗ୍ରାମରେ ଥିବା ପୁରସ୍ତମ ବାରିକ ଏବଂ ସେଇ ଗାଁର ଅନ୍ୟ ଲୋକମାନେ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ ହୋଇଛି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଯଥାଶୀଘ୍ର କରାଇ ଦେବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।